ମୁହୂର୍ତ୍ତ ରହିଛି ସେ ଶୁଭ ମୁହୂର୍ତ୍ତରେ ମଧ୍ୟ ତା ପୂର୍ବରୁ ଆସିକି ପହଞ୍ଚି ସାରିଛନ୍ତି 11 ଜଣିଆ ଟିମ୍। ସେମାନେ ବର୍ତ୍ତମାନ ପ୍ରଥମେ ପ୍ରବେଶ କରିସାରିଛି ଫାୟାର ଟିମ୍, ଯୋଉ ଅକ୍ସିଜେନ୍ ସହ ମଧ୍ୟ ଫାୟାର କଟର ଧରିକି ଫାୟାର ଟିମ୍ ମାନେ ଭିତରକୁ ପ୍ରବେଶ କରିସାରିଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ସ୍ନେକ୍ ହେଲ୍ପଲାଇନ୍ର ଯୋଉ ସଦସ୍ୟମାନେ ରହିଛନ୍ତି ସେମାନେ ତାଙ୍କର ଆବଶ୍ୟକୀୟ ଷ୍ଟିକ୍ ବ୍ୟାଗ୍ ଧରିକି ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ଯୋଉମାନଙ୍କୁ ଅନୁମତି ମିଳିଛି। ଅର୍ଥାତ୍ ସେ ପାଖାପାଖି 2 ରୁ 3 ଜଣ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ ମଧ୍ୟ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଓଡ୍ରାଫ୍ ଟିମ୍ ମାନେ ମଧ୍ୟ ଭିତରକୁ ପ୍ରବେଶ କରିଛନ୍ତି, ଯୋଉମାନଙ୍କର ହାତରେ ହାଇବ୍ୟାକ୍ ଲାଇଟ୍ ରହିଛି, କ୍ଲଟର ରହିଛି, ଏସବୁ ସରଞ୍ଜାମ ଗୁଡିକ ଧରିକି ମଧ୍ୟ ମନ୍ଦିର ଭିତରକୁ ଶ୍ରୀମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିସାରିଛନ୍ତି। ଯୋଉ ଆବଶ୍ୟକୀୟ ଟିମ୍ ଗୁଡିକ, ଯୋଉ ଟିମ୍ ଗୁଡିକୁ କି ଶ୍ରୀମନ୍ଦିର ପ୍ରଶାସକ ମୁଖ୍ୟ ପ୍ରଶାସକ ଯୋଉମାନଙ୍କୁ ଅନୁମତି ଦେଇଛନ୍ତି, ରାଜ୍ୟ ସରକାରଙ୍କ ଏସ୍ଓପି ଯୋଉ ରହିଛି, ଏସ୍ଓପି ଅନୁଯାୟୀ ଯୋଉ ଯୋଉ ବିଭାଗର କର୍ମଚାରୀ ମାନଙ୍କର ଆବଶ୍ୟକତା ରହିଛି ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ରହିଛି। ଯେ ପୁରା ଶ୍ରୀମନ୍ଦିରର ଚାରିଦ୍ୱାରକୁ ବନ୍ଦ କରାଯାଇଛି, କେବଳ ସିଂହଦ୍ୱାର ମାଧ୍ୟମରେ ଅଧିକୃତ ବ୍ୟକ୍ତିମାନେ ହିଁ ଭିତରକୁ ପ୍ରବେଶ କରିବାର ଅନୁମତି ରହିଛି, ଅଧିକୃତ ବ୍ୟକ୍ତିମାନେ ହିଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଯୋଉମାନଙ୍କ ଯୋଉ ସେବାୟତ ମାନଙ୍କର ଯୋଉ ପାଳି ରହିଛି, ସେ ପାର୍ଶ୍ୱ ଦେବାଦେବୀଙ୍କ କଥା କହିବା ଭିତରେ ଯୋଉ ସେବାୟତ ମାନଙ୍କର ପାଳି ରହିଛି, କେବଳ ସେଇମାନଙ୍କୁ ହିଁ ପ୍ରବେଶର ଅନୁମତି ମିଳିଛି, ଅନ୍ୟମାନଙ୍କୁ କାହାରିକୁ ବି ମିଳିନାହିଁ। ଆଉ ଭକ୍ତଙ୍କ ପାଇଁ ପୁରା ଚାରିଦ୍ୱାର ବନ୍ଦ ରହିଛି। ଭକ୍ତ ଯୋଉ ପର୍ଯ୍ୟନ୍ତ ଭିତରେ 11 ଜଣିଆ ଟିମ୍ ରହିଛନ୍ତି, ଯୋଉ ପର୍ଯ୍ୟନ୍ତ ଯାଞ୍ଚ ପ୍ରକ୍ରିୟା ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ମଧ୍ୟ ପୁରା ଚାରିଦ୍ୱାର ବନ୍ଦ ରହିବ, ଭକ୍ତମାନଙ୍କୁ ପ୍ରବେଶ ଉପରେ କଟକଣା ରହିଛି। ଯେ ଇଏ ବର୍ତ୍ତମାନ ଯୋଉ ମଧ୍ୟ ଟିମ୍ ରହିଛନ୍ତି 11 ଜଣିଆ ଟିମ୍, ବର୍ତ୍ତମାନ ସେମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ବାହାରି ଆସିକି ବର୍ତ୍ତମାନ ରଥାରୂଢ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। କାରଣ ଭିତରେ ରତ୍ନଭଣ୍ଡାର ପୁନର୍ବାର ଖୋଲାଯିବ, ଚାବି ଖୋଲାଯାଇକି ଭିତରକୁ ପ୍ରବେଶ କରିବେ 11 ଜଣିଆ ଟିମ୍। ଏବଂ ଭିତରେ ଯୋଉ ରହିଥିବା ସ୍ୱର୍ଣ୍ଣ ଅଳଙ୍କାର ଗୁଡିକ, ଯୋଉ ରହିଛି ମହାପ୍ରଭୁଙ୍କର ମୋହନ ମୋହନ ସ୍ୱର୍ଣ୍ଣ ଅଳଙ୍କାର ଗୁଡିକ, ସେଗୁଡିକୁ ସ୍ଥାନାନ୍ତରିତ କରାଯିବ। ଆଜି ଯେ ପୂର୍ବରୁ ଯୋଉ ସୂଚନା ମିଳିଥିଲା ଯେ ପୂର୍ବରୁ ରବିବାର ଦିନ ମଧ୍ୟ 11 ଜଣିଆ ଟିମ୍ ଭିତରକୁ ପ୍ରବେଶ କରିଥିଲେ, ବାହାର ରତ୍ନ ଭଣ୍ଡାର ଖୋଲା ଯାଇଥିଲା ଏବଂ ଯୋଉ ରହିଥିଲା ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାର ଗୁଡିକ, ସେଗୁଡିକୁ ମଧ୍ୟ ମହାପ୍ରଭୁଙ୍କର ଯେ ଚାଙ୍ଗରା ଘରକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଆସନ୍ତାକାଲି ମହାପ୍ରଭୁଙ୍କ ସୁନାବେଶ ତାହା ଲାଗି କରାଯାଇଥିଲା। ଆଉ ଆଜି ଯୋଉ ଭିତର ରତ୍ନ ଭଣ୍ଡାର ପୁନର୍ବାର ଖୋଲାଯାଉଛି, ସେ ରତ୍ନ ଭଣ୍ଡାରରେ ଯୋଉ ରହିଥିବା ରତ୍ନ ସ୍ୱର୍ଣ୍ଣ ଅଳଙ୍କାର ଗୁଡିକ, ସିନ୍ଧୁକ ଗୁଡିକ, ସେଗୁଡିକୁ ଅସ୍ଥାୟୀ ଯୋଉ ରତ୍ନ ଭଣ୍ଡାର ଗୃହ କରାଯାଇଛି, ଅର୍ଥାତ୍ କୁହାଯାଇପାରେ ଖଟ ସେଜ ଘର, ମହାପ୍ରଭୁଙ୍କ ଖଟ ସେଜ ଘରେ ମଧ୍ୟ ସେଗୁଡିକ ରଖାଯିବ, ଯୋଉ ସ୍ୱର୍ଣ୍ଣ ଅଳଙ୍କାର ଗୁଡିକ ସ୍ଥାନାନ୍ତରିତ କରାଯିବ। ପରବର୍ତ୍ତୀ ସମୟରେ ମଧ୍ୟ ଯୋଉ ଏସ୍ଆଇର ରହିଛନ୍ତି ସଦସ୍ୟମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ଭିତରକୁ ପ୍ରବେଶ କରିବା ବା ଭିତରକୁ ପ୍ରବେଶ କରିକି ଅନୁଧ୍ୟାନ କରିବାର ମଧ୍ୟ ଅନୁମତି ମିଳିପାରେ। କିଛି ସମୟ ପାଇଁ ସେମାନଙ୍କୁ ଏସ୍ଆଇର ଅଧିକାରୀମାନଙ୍କୁ ଭିତରକୁ ପ୍ରବେଶ କରିକି ଅନୁଧ୍ୟାନ କରିବାର ମଧ୍ୟ ଅନୁମତି ଶ୍ରୀମନ୍ଦିର ପ୍ରଶାସକ ମୁଖ୍ୟ ପ୍ରଶାସକ ଦେଇପାରନ୍ତି, ଯାହା ସୂଚନା ମଧ୍ୟ ପୂର୍ବରୁ ଦେଇଛନ୍ତି। ବର୍ତ୍ତମାନ ଇଏ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, 11 ଜଣିଆ ଟିମ୍ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ ବା ସିଂହଦ୍ୱାର ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଭିତରକୁ ପ୍ରବେଶ କରିବେ। 11 ଜଣିଆ ଟିମ୍ ମଧ୍ୟ ପୁରା ପ୍ରସ୍ତୁତ, ଯେ ସମସ୍ତେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି, ବଡ ଠାକୁର ବଳଭଦ୍ରଙ୍କ କଥା କହିବା, ଦେବୀ ସୁଭଦ୍ରାଙ୍କ କଥା, ଆଉ କାଳିଆ ସାଆନ୍ତଙ୍କ କଥା, ସମସ୍ତଙ୍କର ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ମନ୍ଦିର ଭିତରକୁ ପ୍ରବେଶ କରିବେ। ଆପଣ ଦେଖୁଥିବେ ଯେମିତି ପୁରା 11 ଜଣିଆ ଟିମ୍ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି, ଆଉ ସମସ୍ତେ ମହାପ୍ରଭୁଙ୍କର ମଧ୍ୟ ମହାପ୍ରଭୁ ପ୍ରାର୍ଥନା କରିଛନ୍ତି, କେମିତି ଶୃଙ୍ଖଳିତ ଭାବରେ ସୁରକ୍ଷିତ ଭାବରେ କେମିତି ଯେ ଭିତର ରତ୍ନ ଭଣ୍ଡାର ଖୋଲାଯାଉ, ଆଉ ସବୁ ସ୍ଥାନାନ୍ତରିତ ମହାପ୍ରଭୁଙ୍କର ଯୋଉ କାର୍ଯ୍ୟ ରହିଛି ସେଗୁଡିକ ସ୍ଥାନାନ୍ତରିତ କରାଯାଉ। ଯେମିତିକି ସମୟ ବା ଶୁଭ ମୁହୂର୍ତ୍ତ ରହିଥିଲା 9:51 ରୁ 12:15 ମଧ୍ୟ ଟ୍ରେଜରି ନୂଆ ଚାବି ଆଣି ଭିତର ରତ୍ନ ଭଣ୍ଡାର ଖୋଲାଯିବ, ତା ପୂର୍ବରୁ ଅର୍ଥାତ୍ 8:55 ରେ ମଧ୍ୟ ଭିତରକୁ ପ୍ରବେଶ କରିସାରିଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ ଆଉ ଅରବିନ୍ଦ ପାଢୀ, ଜଷ୍ଟିସ ବିଶ୍ୱନାଥ ରଥ ତଦାରଖ କମିଟି ଏବଂ ଅରବିନ୍ଦ ପାଢୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତ ଭିତରକୁ ପ୍ରବେଶ କରିସାରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଯୋଉ ଟିମ୍ ଗୁଡିକ ଓଡ୍ରାଫ୍ ଟିମ୍ କଥା କହିବା, ଫାୟାର ଟିମ୍ କଥା କହିବା, ସମସ୍ତେ ବର୍ତ୍ତମାନ ଭିତରକୁ ପ୍ରବେଶ କରିସାରିଛନ୍ତି। ଆଉ ସେହି ମୁହୂର୍ତ୍ତ ଯୋଉ ମଧ୍ୟ ରହିଛି, ଯୋଉ ଶୁଭ ମୁହୂର୍ତ୍ତ ରହିଛି, ଶ୍ରୀମନ୍ଦିର ଭିତରକୁ 11 ଜଣିଆ ଟିମ୍ ପ୍ରବେଶ କରିବେ, ଆମେ ଭିଜୁଆଲ ବି ସେୟା ଦେଖୁଛୁ, କିଏ କିଏ ରହିଛନ୍ତି ଟିମ୍ରେ ଯିଏ ପୂର୍ବରୁ ଥିଲେ ସେ ସମସ୍ତେ ପ୍ରବେଶ କରିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।